नमस्कार एंड जय जगन्नाथ। मु आशीष आपन को स्वागत करुच्ची माइल्स एंड मोमेंट्स रो आउ एक ब्लॉग को। ये वीडियोटी देखि आपण माने तो जानि परथिबे आजिर ब्लॉग हेउछि बिरहर कृष्णपुर दक्षिणकाली ऊपर। तेबे चलंतु आरंभ करबा। मां दक्षिणकाली नाम पछर रहस्य आपण जानते कि? तेबे चलंतु एही नाम पछर रहस्य जानिबा। माँ दक्षिणकाली हेउचंदी माँ कालींकर एक गुरुत्वपूर्ण रूप जी आदिशक्ति और पार्वतींकर एक भयंकर आकार रूप। दक्षिण अर्थ दक्षिण दिग, तेणु दक्षिणकाली प्रथमे दक्षिण दिग को देखा जाउथवा रूप रे पूजित। माँ दक्षिणकाली पुरी ठारू 10 किलोमीटर दूर बिरहरे कृष्णपुर ग्राम रे प्रतिष्ठित। एही ग्रामर चतुर्पार्श्व सबुजीमारे परिपूर्ण एवं मान्यतापूर्ण। ଏହି ସ୍ଥାନକୁ ଶତାଧିକ ଭକ୍ତଙ୍କର ସମାଗମ ହୁଏ। ସେଥିପାଇଁ ପୁରୀ ପ୍ରଶାସନ ସମସ୍ତ ସେବା ଏଠି ଯୋଗାଇ ଦେଇଛି। ଏହି ପୁଷ୍କରିଣୀରେ ଭକ୍ତମାନେ ପାଦ ପ୍ରକ୍ଷାଳନ କରି ମାଙ୍କ ଦର୍ଶନ ପାଇ ଯାଇଥାନ୍ତି। ଦେଖିପାରୁଥିବେ ଏହି ପୁଷ୍କରିଣୀ ଅତ୍ୟନ୍ତ ନିର୍ମଳ ଏବଂ ପରିଷ୍କାର ରଖିବାରେ ଲୋକାଲ ଗ୍ରାମବାସିନ୍ଦାଙ୍କର ଅବଦାନ ରହି ଆସିଛି। ପୁଷ୍କରିଣୀରେ ପାଦ ପ୍ରକ୍ଷାଳନ ପରେ ଦୀପ କିଣିବାକୁ ଯାଇଥିଲୁ। ଆଜି ବହୁତ ଲୋକଙ୍କ ସମାଗମ ହୋଇଥିଲା। ମା ପ୍ରତ୍ୟେକ ଠାକୁରାଣୀ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସି ନିଜର ମାନସିକ ପୂରଣ କରିଥାନ୍ତି। ମାଙ୍କ ସ୍ଥାନରେ ରୋଷେଇ କରି ଭୋଗ କରିଥାନ୍ତି। ମାଙ୍କର ପ୍ରିୟ ଭୋଗ ମାଛ ଘାଣ୍ଟ ଓ ମାଛ ଛେଚା, ଯାହା ଅତ୍ୟନ୍ତ ସୁସ୍ୱାଦୁ। ମାଙ୍କୁ ଦୀପ ପ୍ରଦାନ କରି ନିଜର ମଙ୍ଗଳ କାମନା କରିଥିଲୁ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ତୁମେ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଅର୍ଥାତ୍ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ଯାହା ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରିବା ତାହା, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ଯାହା ମା ଭୁବନେଶ୍ୱରଙ୍କୁ ଦର୍ଶନ କରିବା ତାହା, ନୀଳାଦ୍ରିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା। ଦର୍ଶନ ସାରିବା ପରେ ଆମେମାନେ ଅନେଇକି ଥିଲୁ ମାଙ୍କ ଭୋଗ କେତେବେଳେ ସରିବ ଆଉ ଆମେ ସେହି ପ୍ରସାଦକୁ ସେବନ କରିବୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାଙ୍କ ପାଖରେ ଭୋଗ ଲାଗି କରାଯାଉଅଛି। ପ୍ରସାଦରେ ମାଛ ଘାଣ୍ଟ ଓ ମାଛ ଛେଚା ଖାଇ ମନ ଆନନ୍ଦିତ ହୋଇଥିଲା। ପୁରୀର ମା ଦକ୍ଷିଣକାଳୀ ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ। ଯଦି ଆପଣ କେବେ ପୁରୀ ଆସିଛନ୍ତି ନିଶ୍ଚୟ ମାଙ୍କ ଦର୍ଶନ କରି ପ୍ରସାଦ ସେବନ କରନ୍ତୁ। ଜୟ ମା ଦକ୍ଷିଣକାଳୀ। ଏହି ଚ୍ୟାନେଲଟିକୁ ଲାଇକ୍